ସାମାଜିକ ପରିବର୍ତ୍ତନ ପାଇଁ ଗଣମାଧ୍ୟମର ଭୂମିକା ଶୀର୍ଷକ ମହାସମ୍ମିଳନୀ ଆୟୋଜିତ ହୁଏ ଜ୍ଞାନ ସରୋବର ବିଦ୍ୟାପୀଠର ପରିସର ମଧ୍ୟସ୍ଥ ହାର୍ମୋନି ହଲ୍ରେ। ଦେଶ ବିଦେଶର ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମ୍ବାଦପତ୍ରର ସମ୍ପାଦକ, ସାମ୍ବାଦିକ, ଲେଖକ ତଥା ଦୂରଦର୍ଶନର କାର୍ଯ୍ୟକର୍ତ୍ତାବୃନ୍ଦ ଏହି ସମ୍ମିଳନୀରେ ଯୋଗ ଦେଇଥାନ୍ତି। ପାରମ୍ପରିକ ପ୍ରଦୀପ ପ୍ରଜ୍ଜଳନ ଓ ସଙ୍ଗୀତ ନୃତ୍ୟ ମାଧ୍ୟମରେ ଏହି ଉତ୍ସବ ଉଦ୍ଘାଟିତ ହୁଏ। ଗଣତନ୍ତ୍ରର ଚତୁର୍ଥ ପ୍ରହରୀ, ସଞ୍ଜୟ ଓ ନାରଦ ଇତ୍ୟାଦି ଉପାଧିରେ ବିଭୂଷିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବ୍ୟସ୍ତବହୁଳ ଜୀବନରେ ରାଜଯୋଗ ଅଭ୍ୟାସ ଦ୍ୱାରା କିପରି ସମସ୍ୟା ମୁକ୍ତ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରାଯାଇପାରିବ ତାର ଦିଗ୍ଦର୍ଶନ ଦିଆଯାଏ। ଗଣମାଧ୍ୟମ କ୍ଷେତ୍ରରେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ ସମୂହ ସେମାନଙ୍କର ଉଦ୍ବୋଧନ ଦିଅନ୍ତି ଓ ସେହି ଅଲୌକିକ ଭୂମିର ସ୍ପର୍ଶରୁ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ ପାଞ୍ଚ ଦିନର ରହଣି, ସାତ୍ତ୍ୱିକ ଭୋଜନ ଓ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ଦାଦିଜୀଙ୍କର ଉଦ୍ବୋଧନ ସମସ୍ତଙ୍କ ମନ ଓ ପ୍ରାଣରେ ନୂତନ ଆଶାର ସଞ୍ଚାର କରେ। ବର୍ଷରେ ଦୁଇଥର ଅନୁଷ୍ଠିତ ହେଉଥିବା ଏହି ଜାତୀୟ ସମ୍ମିଳନୀରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ କର୍ମୀ ଯୋଗ ଦେଇ ରାଜଯୋଗ ଦ୍ୱାରା ଲାଭାନ୍ୱିତ ହୁଅନ୍ତି। ଆମେ ସମସ୍ତେ ମଧ୍ୟ ଏହାର ସୁଯୋଗ ନେବା ଉଚିତ। ସମ୍ପର୍କ କରନ୍ତୁ ସ୍ଥାନୀୟ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।